ମୋ ବୋଉ ହିଁ ଏମିତିକା। ମୁଁ ବୋଉକୁ ଡାକେ, ବୋଉ ବୋଉ, ମୋର 2ଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡ଼େ ଯାଇଥିଲୁ? ଖାଇନୁ ଏଯାଏ? ମୁଁ ବାଢ଼ି ଦେଉଛି, ଡାକେ ତୋ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ଦରକାର ନାହିଁ। ମୁଁ ତ ତୋତେ କହିନଥିଲି ନା ସେମାନେ ଆସିବେ ବୋଲି। ତୁ କ'ଣ ସେମାନଙ୍କ ପାଇଁ ରାନ୍ଧିଛୁ? ବୋଉ କହିଲା, ମୋ ଝିଅର ସାଙ୍ଗ ଅକ୍ଷୟ ଫେରିଯିବେ। ତୁ ଜାଣିନୁ ମୋର ପରା ଅକ୍ଷୟ ଭଣ୍ଡାର, ସେଥିରୁ କ'ଣ କେବେ ସରେ? ଯା, ଡାକେ ତୋ ସାଙ୍ଗମାନଙ୍କୁ। ଆମେ ଖାଇଲୁ 3 ଜଣ ପେଟ ଭରି। ଭାତ, ଡାଲି, ଚୁନା ମାଛ ତରକାରୀ, ବାଇଗଣ ଭଜା, ଶାଗ, ବଡ଼ିଚୁରା। ସାଙ୍ଗମାନେ ଚାଲିଗଲେ। ମୁଁ ଦେଖିଲି କବାଟ ପାଖରୁ, ଭିତରକୁ ଗଲିନି। ମୋ ବୋଉ ଖାଉଥିଲା ଭାତ, ପିଆଜ ଆଉ ମୁଠାଏ ମିକ୍ସଚର। ମୋ ବୋଉ ଏମିତିକା। ସତରେ ବୋଉମାନେ ନା ଭାରି ମିଛେଇ।